ନର୍ମାଲସି ଆସିଲା ପରେ ଏବଂ ବାତ୍ୟା ଗଲା ପରେ ଫେରିବାଟା ଆରମ୍ଭ କଲେଣି। ଇଏ ସମଗ୍ର ପ୍ରକରଣରେ ରନ୍ଧା ଖାଦ୍ୟ ମାଧ୍ୟମରେ ଉପକୃତ ହେଉଥିବା ଲାଭାର୍ଥୀଙ୍କ ସଂଖ୍ୟା 810,896। ଆଗରୁ ଆମେ ସୂଚନା ଦେଇଛୁ ଯେ ଇଏ ରିଲିଫ ସେଣ୍ଟରରେ ରୋଷେଇ ଭୋଜନ 7 ଦିନ ପର୍ଯ୍ୟନ୍ତ ଚାଲିବ। ଯେଉଁମାନଙ୍କର ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ସେ ସମସ୍ତଙ୍କୁ ମଧ୍ୟ ପଲିଥିନ ଏବଂ ଅନ୍ୟ ସାମଗ୍ରୀ ଦିଆ ହୋଇସାରିଛି। ଟିକେ କାନ୍ଥ ଶୁଖିବ ଏବଂ ରହିବା ଉପଯୋଗୀ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ ସେଣ୍ଟରର ସାହାଯ୍ୟ ନେଇପାରିବେ, ରିଲିଫ ସେଣ୍ଟରରେ ରହିପାରିବେ, ରିଲିଫ ସେଣ୍ଟରର ଭୋଜନ ବ୍ୟବସ୍ଥାରେ ମଧ୍ୟ ସାମିଲ ହୋଇପାରିବେ। ଜିରୋ କେଜୁଆଲିଟି ବାବଦରେ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆଜି ମଧ୍ୟ ସକାଳ ପର୍ଯ୍ୟନ୍ତ ସଂଖ୍ୟା ଜିରୋ। ଏଥିରେ ଲାଇଫ୍ ଷ୍ଟକ୍ ଯେଉଁମାନେ ପ୍ରଭାବିତ ହେଲେ ସେମାନଙ୍କର ସଂଖ୍ୟା ହେଉଛି 659,842। ସେଥିରେ ଆପଣଙ୍କର ପୋଲଟ୍ରି ପ୍ରଭାବିତ ହେବାର ସଂଖ୍ୟା ହେଲା 734,450। ଇଏ କ୍ରମରେ କିଛି ଜାଗାରେ ସାପ କାମୁଡ଼ାରେ ଲାଇଫ୍ ଷ୍ଟକ୍ ମଧ୍ୟ କିଛି ଏଫେକ୍ଟେଡ଼ ହୋଇଛନ୍ତି। ସେମାନଙ୍କର ସଂଖ୍ୟା ମଧ୍ୟ ଭଦ୍ରକରେ 4, ଯାଜପୁରରେ 1 ଏବଂ କେନ୍ଦ୍ରାପଡ଼ାରେ 7। ଆପଣଙ୍କର କ୍ରପ୍ଲସ୍ ଯେଉଁଟା ପ୍ରାଥମିକ ଆସେସମେଣ୍ଟ ସେଟା ହେଲା 1,25,091.7। ନମ୍ବର ଅଫ୍ ହାଉସେସ୍ ଡ୍ୟାମେଜ୍ ଫୁଲି ସିଭିୟରଲି ଏବଂ ପାର୍ସିଆଲି ମିଶେଇକରି 5,839। ଡିଷ୍ଟ୍ରିବ୍ୟୁଟେଡ଼ ଖାଦ୍ୟ ସାମଗ୍ରୀ ଯେଉଁଟା ସେଟା ହେଲା ଚୁଡ଼ା 2,322.32 କ୍ୱିଣ୍ଟାଲ, ଗୁଡ଼ 2,97.23 କ୍ୱିଣ୍ଟାଲ ଏବଂ ପଲିଥିନ୍ ରୋଲ୍ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟେଡ଼ ସାରା ହେଲା 755। ଇଏ ଏଥିରେ ରୋଷେଇ ଖାଦ୍ୟର ଚୂଡ଼ାନ୍ତ ରିପୋର୍ଟ ଆସିନାହିଁ, ଯେହେତୁ 1,000ରୁ ଅଧିକ ରିଲିଫ ସେଣ୍ଟର ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ଷମ ଅଛି। ନମ୍ବର ଅଫ୍ ମେଡ଼ିକାଲ ଟିମ୍ ଡିପ୍ଲୟେଡ଼ 335, ନମ୍ବର ଅଫ୍ ଭେଟେରିନାରୀ ଟିମ୍ ଫାଇନାଲି ଡିପ୍ଲୟେଡ଼ ଫାଇନାଲ ଫିଗର ହେଲା 201। ଡ୍ୟାମେଜ୍ ଟୁ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଭଦ୍ରକ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଆଂଶିକ ଭାବରେ ପ୍ରଭାବିତ ହୋଇଛି। ପାୱାର ରେଷ୍ଟୋରେସନ୍ର କାମ ମୋଟାମୋଟି ସମ୍ପୂର୍ଣ୍ଣ ହୋଇଗଲାଣି, ବର୍ଷା କମିଗଲାଣି ଏବଂ ସେ କ୍ରମରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଆଜି 11 ଘଟିକା ସୁଦ୍ଧା 7.56 ମିଟର ଅଛି, ଯାହାକି ସତର୍କ ସ୍ତର, ବିପଦ ସ୍ତର ନୁହଁ, ସତର୍କ ସ୍ତର ଠାରୁ 0.35 ମିଟର ଉପରେ ଅଛି। ସତର୍କ ସ୍ତରର କିଛି ଉପରେ ଅଛି ଏବଂ ବିପଦ ସଙ୍କେତର ତଳେ ଅଛି। ଆଉ ପାଣି
ଆସିବାଟା କମିଗଲାଣି ଏବଂ ଆମେ ଆଶା କରୁଛୁ ଯେ ଧୀରେ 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 କରି ଜଳ ନିଷ୍କାସିତ ହେବାଟା ଆହୁରି ଗତିଶୀଳ ହେବ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ସତର୍କ ସ୍ତରର ଢେର ତଳକୁ ପାଣି ସ୍ତର ପଳେଇ ଆସିବ। କାଂସ ବାନ୍ସ ନଦୀର ଜଳସ୍ତର ମଧ୍ୟ ସ୍ଥିର ଅଛି, 7.86 ମିଟରରେ ସ୍ଥିର ଅଛି ଏବଂ ଏହା ଏହା ଆକୁ ମଧ୍ୟ ଖସିବାଟା ଆରମ୍ଭ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।